ଜଙ୍ଗଲରେ ପ୍ରତିଦିନ ସକାଳୁ ବାଘ ଭାବେ ତାକୁ ଜୋରରେ ଦୌଡ଼ିବାର ଅଛି, ନହେଲେ ସେ ଭୋକିଲା ମରିଯିବ। ଏବଂ ହରିଣ ମଧ୍ୟ ଭାବେ ଯେ ତାକୁ ବାଘଠାରୁ ବେଶୀ ଗତିରେ ଦୌଡ଼ିବାର ଅଛି, ନହେଲେ ମୁଁ ମରିଯିବି। ଆପଣ ବାଘ ହୁଅନ୍ତୁ ବା ହରିଣ, ସେଥିରେ କିଛି ଫରକ ପଡ଼ିବନି। ଯଦି ଆପଣଙ୍କୁ ସୁନ୍ଦର ଜୀବନଯାପନଟିଏ କରିବାର ଅଛି ତାହେଲେ ପ୍ରତିଦିନ ଦୌଡ଼ିବାକୁ ପଡ଼ିବ। କାରଣ ସଂଘର୍ଷ ବିନା ନା କିଛି ମିଳିନି ନା ମିଳିବ। ଭଗବାନ କେଉଁଥିରେ ଖୁସି ହୁଅନ୍ତି? ଭାବକୁ ନିକଟ, ଅଭାବକୁ ଦୂର। ସେଥିପାଇଁ ତ କୁହାଯାଏ ଭାବରେ ହିଁ ଭଗବାନ ବାସ କରନ୍ତି। ବନ୍ଧୁ, ଭଗବାନଙ୍କୁ ପାଇବାକୁ ହେଲେ ପ୍ରଥମେ ନିଜକୁ ସମୀକ୍ଷା କରିବାକୁ ପଡ଼ିବ ନାହିଁ, ନଚେତ୍ ସବୁ ବେକାର। ଅନ୍ୟ ମନରେ ବିନା କାରଣରେ କଷ୍ଟ ଦେବା ଷଡ଼ଯନ୍ତ୍ର